ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ଏହି ଚିତାଲାଗି ଅମାବାସ୍ୟାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏଇ ଗୋଟିଏ ଭିଡ଼ିଓରେ ସେୟାର କରିଛି। ମହାପ୍ରଭୁ ମହାଜ୍ୟେଷ୍ଠ ପୂର୍ଣ୍ଣିମାର ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ତାଙ୍କ ଶରୀର ଅସୁସ୍ଥ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଦଇତାପତି ସେବକମାନେ ସୁବର୍ଣ୍ଣ ଚିତାକୁ ଉଲାଗି କରିଥାନ୍ତି। ରଥଯାତ୍ରା ଦିନ ଯେତେବେଳେ ମହାପ୍ରଭୁ ରଥରେ ବିରାଜମାନ କରିଥାନ୍ତି, ସେତେବେଳେ ବଣିଆ ସେବକମାନଙ୍କ ଦ୍ୱାରା ଅସ୍ଥାୟୀ ସୋଲ ଚିତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ସେହି ସୋଲ ଚିତାକୁ ଶ୍ରାବଣ ଅମାବାସ୍ୟା ତିଥିରେ ଉଲାଗି କରି ସୁବର୍ଣ୍ଣ ଚିତାକୁ ପୁଣି ଥରେ ତିନି ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ସମୁଦ୍ର ମନ୍ଥନରୁ ବାହାରିଥିବା ରତ୍ନମାନ, ହୀରା, ଲୀଳା, ମୋତିମାଣିକ୍ୟ, ବୈଦୁର୍ଯ୍ୟ ଏସବୁ ସ୍ୱୟଂ ପରମେଶ୍ୱରଙ୍କୁ ଅର୍ପଣ କରାଯାଇଥିଲା। ଜଗନ୍ନାଥଙ୍କ ମଥାରେ ହୀରା ଖଚିତ ଧଳା ଚିତା, ବଳଭଦ୍ରଙ୍କ ମଥାରେ ନୀଳା ଖଚିତ ନୀଳ ଚିତା, ସୁଭଦ୍ରାଙ୍କ ମଥାରେ ମାଣିକ୍ୟ ଖଚିତ ନାଲି ଚିତା, ଏହିସବୁ ଚିତା ଲାଗି କରାଯାଇଥାଏ, ଯେଉଁଟାକି ଦଇତାପତି ସେବକମାନଙ୍କ ଦ୍ୱାରା ସୁଦୁସୁଆଁର ଦେଇଥିବା ଓଷ ଦ୍ୱାରା ଚିତା ଲାଗି କରାଯାଇଥାଏ। ଓଷକୁ ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ରୀତିନୀତି ଅନୁସାରେ ପ୍ରସ୍ତୁତ କରାଯାଇଥାଏ। ଏହି ଚିତାଲାଗି ଅମାବାସ୍ୟାକୁ ଗେଣ୍ଡେଇ ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଶ୍ରାବଣ ମାସରେ ଚାରିଆଡ଼େ ଜଳପୂର୍ଣ୍ଣ ହୋଇ ରହିଥାଏ। ଚାଷୀମାନେ ବିଲକୁ ଗଲେ ଗେଣ୍ଡାମାନଙ୍କ ଦ୍ୱାରା ତାଙ୍କ ଗୋଡ଼ କଟିଯାଇପାରେ। ସେଥିଲାଗି ପରମ୍ପରା ସଂସ୍କୃତି ଅନୁସାରେ ଶ୍ରାବଣ ଅମାବାସ୍ୟା ତିଥିରେ ଚିତଉ ପିଠାକୁ ନେଇ ଘରର ସମସ୍ତଙ୍କ ନାଁ ଧରି ଥରେ ଥରେ ପିଠାକୁ ପାଣିରେ ଦିଆଯାଇଥାଏ, ଯେଉଁଟାକି ଗେଣ୍ଡା ଏବଂ ଜଳଚରମାନଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ପିଠା କରିବା ସମୟରେ ଶୁଦ୍ଧପୂତ ଭାବରେ ଚିତଉ ପିଠା କରି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରିବେ। ପୋଖରୀରେ ମଧ୍ୟ ଦିଆଯାଇଥାଏ, ଘର ଠାକୁରଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ ଏବଂ ବାଡ଼ିଆଡ଼େ ମଧ୍ୟ ଦେଇପାରିବେ। ପିଠାର ଏଠି ମୁଁ ଗୋଟେ ଛୋଟିଆ ଟ୍ରିକ୍ଟେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କ ପାଖେ ଯଦି ଚିତଉ ପଲମ ନଥିବ, ଯେଉଁଟାକି ମାଟିରେ ପ୍ରସ୍ତୁତ ହୋଇଥାଏ ଚିତଉ ପଲମ, ଯଦି ସେଇଟା ଆପଣଙ୍କ ପାଖରେ ନଥିବ, ଏମିତି ଗୋଟେ ଗହିରିଆ କଡ଼େଇ ନେଇକି ସେଥିରେ ଆପଣ ପିଠା ପ୍ରସ୍ତୁତ କରିପାରିବେ। ଏବଂ ପିଠା ଚିତଉ ପିଠାରେ ପ୍ରାୟତଃ ତଳି ଲାଗିଯାଇଥାଏ, ଯେଉଁଟାକି କଳା ଦେଖାଯାଇଥାଏ। ତ ଯଦି ସେଇଟାକୁ ଆପଣମାନେ ନ କରିବା ପାଇଁ ଚାହୁଁଛନ୍ତି, ଅଳ୍ପ ଗୁଆ ଘିଅକୁ ଗରମ କରି ସେଥିରେ କିଛି ପାଣି ମିଶାଇ ଦିଅନ୍ତୁ, ଆଉ ସେଇ ଗୋଟେ ଗୋଟେ ଚାମଚର ପାଣିକୁ କଡ଼େଇରେ ଦେଇକି ତାପରେ ଆପଣ ପିଠା କରିପାରିବେ, ଯେଉଁଟାକି ଜମା ବି ତଳି ଲାଗିବ ନାହିଁ। ଏଇଟା ଗୋଟେ ହେଉଛି ଟ୍ରିକ୍। ସେକେଣ୍ଡ ଟ୍ରିକ୍ ହେଉଛି, ଯେତେବେଳେ ଆପଣ ବି ମାନେ ଚାଉଳକୁ ବାଟୁଛନ୍ତି, ବାଟି ସାରିବା ପରେ ସେଥିରେ ଗରମ ପାଣି କରିବା ସମୟରେ ଗରମ ପାଣିକୁ ମିଶାଇ ତାକୁ ଭଲ ଭାବରେ ଗୋଳେଇକି ପିଠା କରିବେ। ପିଠା ଅଳ୍ପ କିଛି ସିଝି ଯାଇଥିବ ଆଉ କଡ଼େଇରେ ଆଉ କିଛି ସିଝିଯିବ। ପିଠା କଞ୍ଚା ରହିବାର ସମସ୍ୟା ରହିବ ନାହିଁ ଆଉ ଜଲ୍ଦି ପିଠା ମଧ୍ୟ ହେଇଯିବ। ଗୋଟେ ସୂତା କପଡ଼ାକୁ ଏମିତି ପିଠା ଚାରିପିଠି ଦେଇଦେବେ, ପିଠା ବହୁତ ଜଲ୍ଦି ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟିରୁ କିଛି ଆଉ ଶିଖିବା ଗୋଟେ ପାଇଁ କଥା ମୁଁ ଆପଣମାନେ ଛାଡ଼ିଗଲି, ପାଇଗଲେ, ନିଶ୍ଚିତ ଯଦି ଭାବରେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ତୁଳସୀ ପତ୍ର ସେଦିନ ତୋଳିବେ ନାହିଁ, ଅମାବାସ୍ୟା ଥାଏ। ଅମାବାସ୍ୟାର ରହୁଛି। ପୂର୍ବ ଦିନ ତୁଳସୀ ପତ୍ର ନମସ୍କାର। ତୋଳିକି ପଲିଥିନରେ ରଖିକି ମହାପ୍ରଭୁଙ୍କ ପାଖରେ ଲାଗି